ଛୋଡ଼ି ପୁଅ, ତତେ ମନା କରିଥିଲା ମା ଆଜ୍ଞା ଗଜପତି, ମୋ ପଛରେ ଲାଗିବୁନୁ। ମୁଁ ତତେ ବାର ବାର ରିପ୍ଲାଏ ସେଥିପାଇଁ ଦଉନି। ତୁ କେତେ କଣ କହିକି ପକେଇଲୁ? ମା ଆଜ୍ଞା କଣ କହିଲୁ? ସମସ୍ତଙ୍କ ମାଇକିନା ଘୋଡ଼ା ଗେଇ, ବେଧ, ରାଣ୍ଡି ସମସ୍ତେ। ଆଉ ତୋ ମାଇକିନା କଣ ଦୁବ ମାନେ ବାଜିଛି? ତ କେଇଥର ନେଇକି ତୋ ମାଇକିନାକୁ ଶୁଆଇଥିବୁ ତୋ ମୋ ସାଙ୍ଗସାଥି ସହିତ? ହଁ, ତୋ ମାଇକିନା କଣ ସତୀ ଗେହି, ସତୀ ସିରିଆ? ହରେ ମା ଆଜ୍ଞା, ସମସ୍ତଙ୍କ ମା ଭଉଣୀକି ଶୋଧିବୁ ମା ଆଜ୍ଞା ଏକପଟିଆ କରିକି। ତୁ କୋଉଠି ବେ? ତତେ ତୋ ମା କେତେଟା ଗାଣ୍ଡି ମରେଇକି ଜନ୍ମ କରିଛି, କେତେଟା ବାଣ୍ଡ ନେଇକି ଜନ୍ମ କରିଛି? ମା ଆଜ୍ଞା, ମନା କରୁଛି ମୋ ପଛରେ ଲାଗିନି। ତୁ ତ ଆଇଡିରେ ନେଇକି ଫୁଲ କରିକି ମତେ ସୋଦାସୋଦି କରିକି ଇଏ କଲି, ମୋର କିଛି ଫରକ ପଡୁନି। ମୁଁ ବାର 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 ତତେ ମାନେ କଣ କହିଲୁ, କହିବାକୁ ମତେ ଇଚ୍ଛା ନାହିଁ। ତୋ ଭଳିଆ ଥୋବଡା, ତୋ ଭଳିଆ ଦାରିଆ, ତୋ ଭଳିଆ ଭାକୁଡା ହେଲା। ଶଳା ଅଟୋ ଡ୍ରାଇଭର, ଅଟୋ ଡ୍ରାଇଭର ଫୋନ କଲେ ଉଠଉନୁ ଶଳା, ସୁଇଚ୍ ଅଫ୍ କରି ରଖୁଛୁ। ଶଳା ହାରାମଜାଦା, କୋଉଠି ଅଛୁ? ଡାଇରେକ୍ଟ କହ, ଡାଇରେକ୍ଟ ଦେଖାହେବି। ଗାଣ୍ଡିରେ ଯଦି ଦମ ଅଛି ମାଗି, ଏମିତିଆ ଚପଲ ମାରି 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 ମାନେ ଗାଲ ସିଝେଇ ଦେବି। ସମସ୍ତଙ୍କୁ ଘୋଡ଼ା ଗେଇ କହୁଛୁ। ମା ଆଜ୍ଞା, ଘୋଡ଼ା ଗିଆ, ମା ଆଜ୍ଞା, ଦେଖି ଯାଇ କଥାବାର୍ତ୍ତା କର। ହେଲେ ଏମିତିଆ ଗାଣ୍ଡିରେ ପୁରେଇବି ଯେ ଭଲ ସେ ବାମ୍ଫ ନାମ ନଉଥିବୁ। ହେଲା ମା ଆଜ୍ଞା, ତୋରି ସକାଶେ ତୋରି।